नमस्कार अर्गस अपडेट को स्वागत करछि मु स्वप्ना नजर पकाइबा हेडलाइंस उपरे महामारी पई फिक्का पड़िला कार्तिक पूर्णिमा जलाश्रय रे होई पारला नै बोइत बंधन मंदिर रे दियो दर्शन उपरे भी रहिछि कटकणा श्रीक्षेत्र रे महाप्रभुंक राजा राजेश्वर बेश दर्शन रु वंचित भक्त वाराणसी गस्त करिबे प्रधानमंत्री नरेंद्र मोदी देव दीपावली रे गंगा घाटरे करिबे प्रदीप प्रज्वलन दिवाली कार्यक्रम रे जोग देबा पूर्वरु 6 एनसीसी जातीय राजपथ को देशवासीक पई करिबे उत्सर्ग कांग्रेस रो सीक्रेट डील रो गुमर खोलिले सुर कहिले नर्सिंग जारी करथिले फतवा आमे चुप रहिलु बीजेपी माइलेज नेला अरुण को सुहाउची कांग्रेस नेतांको बयान विदा परे विस्फोरक बयान जन विरोधी नुहे पोल खोलिबारु एक्शन नैछि दल कोविड केलेंकारी कथा उठाइथिबारु आक्रोश कांग्रेस कहिला पाठकक सह प्रदीप अन्य बीजेडी नेतांको रहिछि लिंक पद्म को मजबूत करुछि साहांक पी टू पी फर्मूला हैदराबाद रो म्युनिसिपल निर्वाचन रे बीजेपी देखाउछि दम 2017 ओडिसा दल रे दाबी होईछि सत सीट संगठन मुस्लिम सह बढ़िछि वोट प्रतिशत आसंता कालीठ कोणार्क उत्सव कोविड कटकणा रे पालन हेबो महोत्सव प्रदर्शन हेबो 20 रु ऊर्ध बालुका कला मीना बजार यात्रा को संपूर्ण बारण एवं जाड़े थरिबो ओडिशा दुई दिन परे परिवर्तन हेबो तापमात्रा 10 डिग्री तले सोनपुर सहर 36 घंटे अवपात्र रूप नहीं पारे बंगोपसगर सृष्ट लघुचाप ओडिशा उपरे रहिबो नाही प्रभाव एथर संपूर्ण खबर आज पवित्र कार्तिक पूर्णिमा कोरोना कटकणा जोगु एथर बोइत बंधन उपरे कटकणा लागिछि राजधानी रो कोनोसी जलाशय पुष्करणी नदी रे डंगा भसण उपरे कटकणा लागिछि कोनोसी व्यक्ति मंदिर को जाय दियो दर्शन करि परिबे नाही सेने मध्य प्रतिबंधक लगा जायछि अन्य पटे आज श्रीमंदिर रे श्रीजीव मानकर दुर्लभ राजराजेश्वरी बेश बा सुना बेश अनुष्ठित हेबो कार्तिक मास पूर्णिमा रे पारंपरिक रीति मते श्रीमंदिर रो रत्न सिंहासन उपरे विराजित तीन ठाकुर को राजराजेश्वर बेश अनुष्ठित होइथाय एहा सुना बेश रे अनुरूप श्रीजीव मानकर अवकाश नीति शेष हेबा परे पुष्पालक सेवक माने विभिन्न रत्न अलंकार ओ पाट वस्त्र रे श्रीजीव मानकु सुना बेश रे सजाई थांती सेपटे पर्यटक तथा भक्तों प्रबल भिड़ को दृष्टि रखि पूरी पुलिस पक्षर व्यापक व्यवस्था करा सुरक्षा व्यवस्था को नजर रखि 15 प्लाटून पुलिस फोर्स सह जने अतिरिक्त एसपी 7 जन डीएसपी 50 अफिसर मुतयन रही पवित्र कार्तिक बा राहस पूर्णिमा अवसर रे बाबा आखंडलमणि आज दुर्लभ घरगोरी बेसरे सज्जित हेबे एतिपाई मंदिर रे स्वतंत्र नीति कांति अनुष्ठित होउछि भोर 4:00 रे द्वार फिटा जीवा परे मंगल आळती महास्नान घर्षण लागि जलाभिषेक नीति संपन्न हेबा परे मणि बाबांकु दिगंबर बेसरे सज्जित करा जाय पहिलु बाळ भोग लागि करा जाय अन्यपटे कोरोना पई पीठरे कटकणा सहित 144 धारा जारी करा जायथिबारु विधि विधान अनुजाई पुण्यतया शिव गंगा पुष्करणी रे बोइत भाषण बंदापन नीति करा जायछि ताहा सह हबिष्याली भक्तंको पुष्करणी रे बुड़ पकाइबा पई बारण करा जायथिबारु ताहा चलित वर्ष संपूर्ण भाबे बंद रहिछि प्रथमे मणि बाबांकर पहड़ खिया अन्न नीति भोग लागि हेबा परे मध्याह्न रे मणि बाबांकु विभिन्न अलंकार लागि करा जाय पंचानन बेसरे सज्जित करा जाय बड़ अन्न नीति भोग लागि करा जिवो जगतसिंहपुर जिल्लार विभिन्न स्थानरे बोइत बंधन डंगा भसा कार्यक्रम अनुष्ठित होइजायछि आज भोर समयरे विभिन्न स्थानरे श्रद्धालु माने पूर्वर नौवाणिज्य परम्पराकु मने पकाई डंगा भसाइथिले पवित्र कार्तिक पूर्णिमारे डंगा भसा उदियो दर्शन पई श्रद्धालुंक भिडकु दृष्टि रखि चलित वर्ष कोविड कटकणाकु नै जिल्ला प्रशासन पक्षरु जिल्लार नदी घाट ओ बड़ बड़ मंदिर गुडिकरे 144 धारा जारी करा जायछि फळरे श्रद्धालु माने नदी घाट अंचल रे भिड़ नकरी गाँ पोखरी गुडिकरे डंगा देइथिबा देखा जायथिला बड़ मंदिर गुडिक ठाकुर दर्शन पई बारण थिबारु ग्रामांचल रे थिबा छोट मंदिर गुडिकरे श्रद्धालुंक भिड़ देखिबाकु मिलिथिला विभिन्न गाँ गहली रे वृंदावती चौरा मूले पूजा करुछंती विभिन्न ग्रामर महिला कार्तिक मासरे बंधु श्रद्धालु माने
ମାନସିକ ରଖି ଅଭିଷେକ କରିଥାନ୍ତି ଆଉ ପ୍ରତ୍ୟେକ ଦିନ ସକାଳୁ ଉଠି ବିଭିନ୍ନ ଦେବାଦେବୀ ମନ୍ଦିର ବୁଲି ଠାକୁର ଦର୍ଶନ କରିଥାନ୍ତି। ଏହି କରୋନା ମହାମାରୀ ଯୋଗୁଁ ବିଭିନ୍ନ ଦେବାଦେବୀ ମନ୍ଦିର ବନ୍ଦ ରହିଥିବାରୁ ସମସ୍ତ ମହିଳା ଘରେ ରହି ବୃନ୍ଦାବତୀ ଚୌରାମୂଳେ ପୂଜା କରୁଥିବା ଦେଖିବାକୁ ମିଳିଛି। रायगढ़ गुणुपुर रे कटकणा मध्यरे डंगा भसा उत्सव पालित होई। आज पवित्र कार्तिक पूर्णमी अवसर रे विभिन्न जलाशय नदी रे डंगा भसाइबा और देवालय गुड़िक बंद रखा को प्रशासन पक्षरु कटकणा जारी करा जाइथिला। तथापि रायगढ़ जिला गुणुपुर अंचल रे धर्मीय भावना और चिंताधारा आगे सरकारी कटकणा ताबाटे रहिथिबा देखिबा को मिलछि। आज बड़ी भोरु श्रद्धालु माने पवित्र महेन्द्र तनया नदी रे कदळी पाटुआ डंगा भसाइबा सह आकामा बोई उच्चारण करथबा देखिबा को मिलथिला। अन्य पक्षरे विभिन्न देवालय आज बंद रहिथिबा बेले भक्त माने बाहरु पूजा अर्चना करथबा दृश्य मध्य देखिबा को मिलछि। प्रधानमंत्री नरेंद्र मोदी संसदीय निर्वाचन मंडली वाराणसी में आज पालन हो महादेव दीपावली। आज प्रधानमंत्री वाराणसी गस्त देव दीपावली खुशी को द्विगुणित कर स्थानीय बासिंदा कहते। गंगा घाट आज दीपर आलोक आलोकित हो प्रथम थरपाई प्रधानमंत्री काशी देवों देव दीपावली जोगदेवे। देव दीपावली अवसर में गंगा नदी 84 घाट में प्राय 15 लक्ष दीप प्रज्वलन कर प्रथम दीप प्रधानमंत्री नरेंद्र मोदी हाथ में प्रज्वलित हो। प्रधानमंत्री मोदी देव दिवाली कार्यक्रम में अंशग्रहण करने पूर्व 6 लेन विशिष्ट जातीय राजपथ 19 को देशवासी उत्सर्ग करे। रास्ता वाराणसी को प्रयागराज सहित संजोग कर। रास्तार निर्माण पर प्राय 2447 कोटि टंका खर्च हो। आसंता कालिठु कोणार्क उत्सव सजे हेलाणी कोणार्क सहर। कोविड कटकणारे पालन हेबो महोत्सव 20 रु ऊर्ध बालुका कला प्रदर्शन हेबो। कला कारीगरी रे सजे होईची कोणार्क सहर। मीना बजार ओ यात्रा को संपूर्ण बारण करा जाईची। डिसेंबर पहिलारु आरंभ हेबाकु जाउची कोणार्क उत्सव। एथिपई सजे हेलाणी कोणार्क सहर। कोविड कटकणा मध्यने पालन हेबो महोत्सव 20 रु ऊर्ध बालुका कला प्रदर्शन पाई राज्यर कोण अनुकोणु अनेक सुनामधन्य बालुका शिल्पी आसवे। प्रत वर्ष देश और विदेश अनेक शिल्पी आसुले कोविड एथर बारण हो। बालुका कला महोत्सव बालुका शिल्पी सुदर्शन पट्टनायक द्वारा परिचालित हो। सहित मुक्ताकाश रंगमंच कोणार्क नृत्य परेषण पर कोणार्क मुक्ताकाश रंगमंच को नववध पर सजा जा। भुवनेश्वर बीके कॉलेज ऑफ आर्ट एंड क्राफ्ट पक्षर छात्र छात्री मानक द्वारा रंगमंच तथा कोणार्क सहर प्रति कांथ को कला कारीगर अंका जा। उत्सव 2020 सरकारी स्तर में पर्यटन विभाग द्वारा समस्त प्रस्तुति कार्य शेष पर्यायर पहुँची। विशेषकर आम कोणार्क अंचलवासी सब वर्ष यह कार्यक्रम को एक गणपर्व भाव में पालन करता। चलित बर्ष COVID-19 से व्यतिक्रम देखा जाइए समस्त को सामिल कर कोणार्कवासी मान मन में बहुत दुख अच्छी। तथापि आमर कोणार्क प्रेस क्लब पक्षर आम करोथन ता सहित बसंत मंजरी पाठागार तरफ गोटे गणदौड़ विशाला गणदौड़ कार्यक्रम अच्छी। पर्यटक मानी कौन सुविधा कर पर्यटक मान को सचेतनता करने कार्यक्रम करथा चंद्रभाटे बालुका कला शिल्प कोणार्कर जो मुक्ताकाश रंगमंच आंतर्जातिक स्तर जो नृत्य परेषण करा सहित सचेतनता बार्तापाई विभिन्न प्रकार कार्यक्रम दी कोणार्क को आकर्षण करने पर्यटन विभाग तरफ विभिन्न प्रकार कांथ बाट आरंभ कर सचेतनतार बार्ता बंटन। जिला प्रशासन पक्षर रूट मैप करा ट्रैफिक समस्या किभले न उपजीव से नहीं स्वतंत्र व्यवस्था होई। तबे एथर कोरोना कटकणा पाई मीना बजार यात्रा को संपूर्ण बारण करा जाई। सेपटे कोरोना कटकणा मध्यरे आयोजन होथिबा एही महोत्सव को विरोध करी हाईकोर्ट रो द्वारस्थ होईछंती मानव अधिकार कर्मी NS साहा अंसारी। जो प्रस्तुति बैठक होता से सरकार कोविड गाइडलाइन अनुजाई जो पर्यटक मैंने आसवे मैंने मास्क सामाजिक दूरता NSC तरफ जेहेतु आमर मुख्य हूँ सफाई एवं
ଏହା ଛଡ଼ା ସାଧାରଣ ପର୍ଯ୍ୟଟକମାନଙ୍କର ଯେପରି ଅସୁବିଧା ନ ହୁଏ ତା ପାଇଁ ମଧ୍ୟ ଆମେ ସ୍ଥାନୀୟ ଯୁବକ ସଂଘ ଭଲଣ୍ଟିୟର୍ସମାନଙ୍କର ସାହାଯ୍ୟ ନେବୁ। ଆଉ ଯେହେତୁ ଦୀର୍ଘ 6-7 ମାସ ପରେ କୋଣାର୍କକୁ ଯେଉଁ ବାଲୁକା ଶିଳ୍ପୀ ବା କୋଣାର୍କ ମନ୍ଦିର ବା ଇକୋରିଟର ଦେଖିବା ପାଇଁ ଆସିବେ, ଆଶା କରୁଛୁ ଯେ ଜନସାଧାରଣ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରିବେ ଏବଂ ପ୍ରଶାସନ ତରଫରୁ ଯାହା ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଏନ୍ଏସି ସେ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ଚାଲୁ ରହିଅଛି। କରୋନା ପାଇଁ ଫିକା ପଡ଼ିଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ ଡିସେମ୍ବର 1 ଆରମ୍ଭ ହୋଇ 5 ତାରିଖ ଯାଏଁ ଚାଲିବ। କୋଣାର୍କରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ ଅର୍ଗସ। ପୁଣି ମେଡିକାଲ ନିକଟରେ ଫାଟିଲା PSD ପାଇପ୍। ନିମ୍ନମାନର ପାଇପ୍ ଲାଗୁଥିବାରୁ ବାରମ୍ବାର ପାଇପ୍ ଫାଟୁଛି। ପୂର୍ବରୁ ଆହାର କେନ୍ଦ୍ର ନିକଟରେ ପାଇପ୍ ଫାଟିଥିଲା, ତେବେ 2-3 ଦିନ ପରେ ଏହାର ମରାମତି କରାଯାଇଥିଲା। ମାତ୍ର ଯେଉଁ ସ୍ଥାନରେ ପୂର୍ବରୁ ପାଇପ୍ ଫାଟିଥିଲା ଉକ୍ତ ସ୍ଥାନରୁ ପ୍ରାୟ 100 ମିଟର ଦୂରରେ ପୁଣି ଥରେ ଆଜି ପାଇପ୍ ଫାଟିଥିବା ଦେଖିବାକୁ ମିଳିଛି, ଫଳରେ ଅନବରତ ପାଣି ବାହାରେ ବହିଯାଉଥିବା ଦେଖାଦେଇଛି। ତେବେ ବାରମ୍ବାର ଏଭଳି ପାଇପ୍ ଫାଟୁଥିବାରୁ ନିମ୍ନମାନର ପାଇପ୍ ସଂଯୋଗ ଯୋଗୁଁ ଏହା ଫାଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରର ସ୍ଥାନୀୟ ଶ୍ରୀ କ୍ରିଷ୍ଣା ସୁନା ଦୋକାନରୁ ଚୋରି। ଦୋକାନ ବନ୍ଦ କରି ଘରକୁ ଖାଇବା ପାଇଁ ଯାଉଥିବା ବେଳେ କିଛି ଚୋରି ହୋଇଥିବା ଜଣାପଡ଼ିଛି। ଦୋକାନରୁ 300-400 ଗ୍ରାମ ସୁନା ଚୋରି ହୋଇଥିବା ଜଣାପଡ଼ିଛି। ଚୋରି ହୋଇଥିବା ସୁନାର ଆନୁମାନିକ ମୂଲ୍ୟ 15-20 ଲକ୍ଷ ଟଙ୍କା ହୋଇଥିବା ସୂଚନା ରହିଛି। ଜଙ୍ଗଲ ଭିତରୁ ମିଳିଲା ଯୁବତୀଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା 7-କୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଜଗନ୍ନାଥପୁର ଟାଇସି ରାସ୍ତା ପାର୍ଶ୍ୱ ଜଙ୍ଗଲ ଭିତରେ ଯୁବତୀଙ୍କ ମୃତଦେହକୁ ଠାବ କରିଛନ୍ତି ସ୍ଥାନୀୟ ଲୋକେ। ମୃତ ଯୁବତୀଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ହତ୍ୟା କରାଯାଇ ସମ୍ପୂର୍ଣ୍ଣ ସ୍ଥାନରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୁରୁଣାକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପଞ୍ଚନାମା ଓ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଇଛି। ସେପଟେ ଯୁବତୀଙ୍କର ଏଭଳି ଜଙ୍ଗଲରେ ନିଛାଟିଆ ସ୍ଥାନରେ ମୃତଦେହ ଠାବ ହେବା ଘଟଣା ଅଞ୍ଚଳରେ ଭୟ ସୃଷ୍ଟି କରିଛି। କିଭଳି ଏହି ଘଟଣା ଘଟିଛି ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପୋଲିସ ଯୁବତୀଙ୍କ ପରିଚୟ ଖୋଜିବାକୁ ପ୍ରାଥମିକତା ଦେଇଛି। ପୁଣି ଚର୍ଚ୍ଚାରେ ବିଜେଡି କଂଗ୍ରେସ ସିକ୍ରେଟ୍ ଡିଲ୍। ସୁରଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଯାଉଛି, ଆଉ ଯାହାକୁ ନେଇ କଂଗ୍ରେସ ଭିତରେ ଉଠିଛି ନର୍ସିଂଙ୍କ ବିରୋଧରେ ସ୍ୱର। ପରି ପ୍ରସଙ୍ଗରେ ପ୍ରଥମେ ତାରା ପ୍ରସାଦ ବାହିନୀପତି କହିଲେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ SIT ଗଠନ ହେଉ। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା କହିଲେ SIT ଗଠନ ହେଲା, କଂଗ୍ରେସର ଦାବି ପୂରଣ ହେଲା, ମନ୍ତ୍ରୀଙ୍କ ଇସ୍ତଫା ଦାବି କେବଳ ଆଳ। ଆମର ତ ନରସିଂହ ମିଶ୍ର କହିଛନ୍ତି ଚୁପ୍ ବସିବା ପାଇଁ, ଆମେ ଚୁପ୍ ହେଇ ବସିଛୁ। କିନ୍ତୁ BJP ବିରୋଧ କରୁଛନ୍ତି, ଫୁଲ୍ ବିରୋଧ କରୁଛନ୍ତି ଏବଂ ଏଠି ତାଙ୍କର ଯାଉ। କଂଗ୍ରେସ ବିଧାୟକଙ୍କୁ ନରସିଂହଙ୍କ ଫତୱା, ଚୁପ୍ ରହିବା ପାଇଁ କହିଥିଲେ ନରସିଂହ। ପରିପ୍ରସଙ୍ଗରେ ନୀରବ ପାଇଁ କହିଥିଲେ ଗୃହରେ ଦଳର ନେତା। ଡିଲ୍ ନେଇ କଂଗ୍ରେସରୁ ଶୁଭିଲା ପ୍ରତିବାଦର ସ୍ୱର। ପୁଣି ଚର୍ଚ୍ଚାରେ BJD କଂଗ୍ରେସ ସିକ୍ରେଟ ଡିଲ୍। ସୁରଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ଆଉ ଯାହାକୁ ନେଇ କଂଗ୍ରେସ ଭିତରେ ଉଠିଛି ନରସିଂହଙ୍କ ବିରୋଧରେ ସ୍ୱର। ପରିପ୍ରସଙ୍ଗରେ ପ୍ରଥମେ ତାରା ପ୍ରସାଦ ବାହିନୀପତି କହିଲେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ SIT ଗଠନ ହେଉ। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା କହିଲେ SIT ଗଠନ ହେଲା, କଂଗ୍ରେସର ଦାବି ପୂରଣ ହେଲା, ମନ୍ତ୍ରୀଙ୍କ ଇସ୍ତଫା ଦାବି କେବଳ ଆଳ। ମାନ୍ୟବର ମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ସାହୁଙ୍କ ଆମେ ଇସ୍ତଫା ଦାବି କରୁଛୁ ଏବଂ ଦାବି କରୁଛୁ ହାଇକୋର୍ଟ ତତ୍ତ୍ୱାବଧାନରେ, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ SIT ଗଠନ କରାଯାଉ, SIT ଗଠନ SIT ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅ। ହାଇକୋର୍ଟ ଉପରେ କିଏ ଆଉ ପ୍ରଶ୍ନ ପଚାରିକରି କିଛି ଲାଭ ନାହିଁ। ଯଦି ହାଇକୋର୍ଟକୁ ଆମେ କହିବା ଠିକ୍ ନୁହେଁ, ସୁପ୍ରିମକୋର୍ଟକୁ କହିବା ଠିକ୍ ନୁହେଁ, ତାହେଲେ ତ ଶାସନ ବ୍ୟବସ୍ଥା ଗଲାଣି।
ହୁଏତ ଭାରତ ବର୍ଷରେ ସେଆଡ଼କୁ ଗତି କରୁଛି, କିନ୍ତୁ ଆଜି ବି କିଛି କିଛି ଆଶା ଅଛି, କୋର୍ଟ ଉପରେ ଭରସା ରହୁଛି, ସମ୍ପୂର୍ଣ୍ଣ ଭରସା ଉଡ଼ି ଯାଇନାହିଁ। ଅତେବ ଯଦି ନିରପେକ୍ଷ ତଦନ୍ତ ହେବ, ଲୋକଙ୍କ ତା ଉପରେ ବିଶ୍ୱାସ ହେବ, ତାହେଲେ ଦୋଷୀ ଦଣ୍ଡ ପାଇବ, ଦୋଷୀ ଧରା ହେବ। ଏଇଟା କହିସାରିଲା ପରେ କଂଗ୍ରେସ ଦଳର ଦାବି ଗ୍ରହଣ ହୋଇସାରିଲା ପରେ ସରକାରଙ୍କ ଦ୍ୱାରା, ତାପରେ ଆମେ କହିବୁ ମନ୍ତ୍ରୀ ଇସ୍ତଫା ଦିଅ, ଇଏ ଗୋଟେ ଖାଲି ଆଳ। ଏବେ ଏଇ ଆଇନ ଆଉ ଅର୍କୁ ନେଇ ଫସି ଯାଇଛି କଂଗ୍ରେସ, ଆଉ ଦଳ ଭିତରୁ ହିଁ ଶୁଭୁଛି ପ୍ରତିବାଦର ସ୍ୱର। ମୁଁ କ'ଣ କହିବି, ସୁରବାବୁ କ'ଣ କହିବେ, ବିଧାୟକ ସାଲୁଜା କ'ଣ କହିଛନ୍ତି ଖୋଲା କଥାରେ, କଂଗ୍ରେସ ଦଳ ବିଜେଡ଼ି ସାଙ୍ଗରେ ଫିକ୍ସିଂ, ବିଜେପି ସାଙ୍ଗରେ ଫିକ୍ସିଂ। ନିଆଁ ନଥିଲେ ଧୂଆଁ କାହିଁ ବାହାରିବ, ନିଶ୍ଚିତ ଭାବରେ କିଛି ହେଇଥିବ। ନରସିଂହ ବାବୁ ଯୋଉ ପରିପ୍ରେକ୍ଷୀ ସେଟା କହିଛନ୍ତି, ସେ ପରିପ୍ରେକ୍ଷୀଟାକୁ ମଧ୍ୟ ମାନେ ଆଲୋଚନା ସାପେକ୍ଷ, ମୁଁ ମନା କରୁନି ଆଲୋଚନା ସାପେକ୍ଷ, କିନ୍ତୁ ଏ ଯୋଉ ମନ୍ତ୍ରୀ ରହିକି ଆଉ ଇଏ ତଦନ୍ତ ନିରପେକ୍ଷ ହେଇପାରିବ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ, ଯୋଉ ଯାହା ଯାହାକି ଲୋକଙ୍କ ମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ, ଏବଂ ସେଥିରେ ମୁଁ ମଧ୍ୟ ମାନେ ଆଦୌ ଦ୍ୱିମତ ନୁହଁ। ପରୀ ଯୋଉ ଘଟଣା, ପରୀଙ୍କୁ ନେଇକି ଯୋଉ ଘଟଣା, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ କଳଙ୍କ କହିଲେ ଅତ୍ୟୁକ୍ତି ହବ। ସୁରବାବୁ ଯାହା କହିଲେ ଠିକ କଥା, କିଛି ଖରାପ କଥା କହିନାହାନ୍ତି, କିନ୍ତୁ ନୃସିଂହଙ୍କର ସକାଳ ମୁଁ କହିଥିଲି ଦେବତା ଠିକ ନାହିଁ ବୋଲି, ଗତକାଲି ମାସେ ପୂର୍ବରୁ ଆସେମ୍ବଲି ବନ୍ଦ କରିଦେଲେ, ଆଉ କିଏ କାହା ଉପରେ ସ୍ୱର ଉତ୍ତୋଳନ ବି କରିପାରିବ ନାହିଁ, ସେତେ କିଛି ନାହିଁ ଯେ ସେ ତ କହୁଛନ୍ତି, ସୁରବାବୁ ତ କହିଲେ, ତାରାବେଣୀଙ୍କୁ ତ କହିଲେ, ଆଉ ନୃସିଂହଙ୍କ ତାଙ୍କର କଣ ଭାବିଥିବେ, ଏସ୍ଆଇଟିଟା ଇନକ୍ୱାରିଟା ବୋଧେ ଠିକ ଚାଲିବ, ଚାଲୁ ଲେଖେ ମନା କର, ଆମକୁ ଦରକାର ଜଷ୍ଟିସ। 2018 କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଗଠିତ ଏସ୍ଆଇଟିକୁ ବିରୋଧ କରିଥିଲା କଂଗ୍ରେସ, ସେତେବେଳେ ପିସିସି ସଭାପତି ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଡ଼ା ସମାଲୋଚନା କରିଥିଲେ। ଏବେ ପରୀ ଏସ୍ଆଇଟିକୁ ସମର୍ଥନ କିଭଳି, ଏବେ କଂଗ୍ରେସ କମ୍ପ୍ରମାଇଜ୍ ପଲିଟିକ୍ସକୁ ନେଇ ପ୍ରଶ୍ନ। 2004 ସାଧାରଣ ନିର୍ବାଚନରେ 33% ଭୋଟ ପାଇଥିବା କଂଗ୍ରେସର ଭୋଟ ହାର 2019 16% ଖସି ଆସିଛି। ବିରୋଧୀ ଦଳରୁ ହଟିଲା ବି କଂଗ୍ରେସ, ପଞ୍ଚାୟତ ନିର୍ବାଚନରେ ବି ତୃତୀୟ ସ୍ଥାନକୁ ଖସି ଆସିଲା। ଇଏ କମ୍ପ୍ରମାଇଜ୍ ପଲିଟିକ୍ସର ରେଜଲ୍ଟ କି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆମ ଦେଶର ପ୍ରତ୍ୟେକ ବ୍ୟକ୍ତି ନିଜର ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ବିଶେଷ ଭାବେ ଅବଗତ ହୋଇପାରିଲେ ହିଁ ଏକ ସୁସ୍ଥ ଓ ମଜବୁତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତ ଅଗ୍ରଗତି କରିପାରିବ। ରାୟଗଡ଼ା ଗୁଣୁପୁରଠାରେ ଏନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଡକ୍ଟର ଗିରିଧର ଗମାଙ୍ଗ ଏଥିରେ ଯୋଗ ଦେଇ ବିଶେଷ କରି ରାୟଗଡ଼ା ଜିଲ୍ଲାର ସାଧାରଣ ଲୋକେ ସେମାନଙ୍କ ଅଧିକାର ସମ୍ପର୍କରେ ଅଜ୍ଞ ଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା କଥା ଆଲୋଚନା କରିଛନ୍ତି। ଆଜି ଯାଏଁ ଏହି ଅଞ୍ଚଳକୁ ସମ୍ବିଧାନର 5ମ ଅନୁସୂଚୀରେ ସ୍ଥାନ ମିଳିପାରିଲା ନାହିଁ। ଆଦିବାସୀ ସୌରା ଭାଷା ଓ ଲିପି ବହୁ ପ୍ରାଚୀନ ହୋଇଥିଲେ ବି ସ୍ୱୀକୃତି ପାଇନାହିଁ। ଏଥିପାଇଁ ସ୍ଥାନୀୟ ଲୋକେ ପ୍ରତିନିଧି, ସଂସଦ ଓ ବିଧାନସଭାରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଏବଂ ଫିଲ୍ ଏକ୍ସକ୍ଲୁସିଭ୍ ମିଟିଂ ଡାକିଲି ପଡ଼ି, ଏବଂ ସେଠାରେ ବି କ'ଣ କ'ଣ ଅଧିକାର ଅଲଗା ଅଲଗା ଥିଲା, ଏଇଟା ହେଉଛି ଜେନେରାଲ ଅଧିକାର ଥିଲା, ଜେନେରାଲ ଅଧିକାର ଯେତିକି ଆମେ ଅଧିକାର ଆଲୋଚନା କରିବୁ, ଏବଂ ଯାହାର ଆର୍ଗୁମେଣ୍ଟିଭ ଏବଂ କନ୍ସିଷ୍ଟେଣ୍ଟ ଲିଗାଲ ଶୁଣିଛି, ତେଣୁ ଏହାକୁ ସ୍ପେଶିଆଲାଇଜ କରିବା ଅସୁବିଧା ହେବ, ତେଣୁ ଅନ୍ୟମାନେ ଯେମିତି କହିଛନ୍ତି କରିବେ, ସେମାନେ ଯାହା ଲେଖିବା କଥା ଲେଖିବା, କିନ୍ତୁ ମୋ କର୍ତ୍ତବ୍ୟଟା ମୁଁ କରିବି, ତାକୁ ମୁଁ କମ୍ପାଇଲ କରିବି, ଇମିଡିଏଟଲି ମୁଁ କ'ଣ କରିବି। ଆଜି ଯୋଉ ବିରୋଧ କରିଛନ୍ତି ଯୋଉ କର୍ମଶାଳା, ଏଇଟା ବହୁତ ଦିନ ଆଗରୁ ହେବା କଥା, ଲୋକ ସଚେତନତା ପାଇଁ ଏଇଟା ଏଇଟା କାହାର ଏଥିରେ ସ୍ୱାର୍ଥ ନାହିଁ, କାହାର କୌଣସି ସଂକୀର୍ଣ୍ଣ ମନୋଭାବ ନାହିଁ, ଲୋକଙ୍କ ପାଖରେ ଆମର ସାମ୍ବିଧାନିକ ଅଧିକାର କେମିତି ପହଞ୍ଚିବ ତାର ପ୍ରଚେଷ୍ଟା, ତାର ପ୍ରଚେଷ୍ଟାରେ ଏଇଟା ଗୋଟେ କାର୍ଯ୍ୟ।
ନୟାଗଡ଼ ପରୀ ହତ୍ୟା ଅପହରଣ ମାମଲାରେ ବିଜେପିର ଏକ ପ୍ରତିନିଧି ଦଳ ଆଜି ନୟାଗଡ଼ ଗସ୍ତ କରିବେ। ଏନେଇ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ନୟାଗଡ଼ ପରୀ ହତ୍ୟା ଅପହରଣ ମାମଲା ବିଜେପିର ଏକ ପ୍ରତିନିଧି ଦଳ ଯାହା ନୟାଗଡ଼ ଗସ୍ତ କରିବେ, ତେବେ ଅଧିକ ଅପଡେଟ୍ କ'ଣ ଆସୁଛି? ସ୍ୱପ୍ନ ଦେଖନ୍ତୁ, ପରୀ ଘଟଣାକୁ ନେଇକି ଆଜି ନୟାଗଡ଼ ଜିଲ୍ଲାର ଯଦୁପୁରକୁ ଆଜି ଯିବା ଗସ୍ତ କରିବେ ବିଜେପି ବିଧାୟକ ଦଳ ଯେତିକି ବିଧାୟକ ସବୁ ଅଛନ୍ତି, ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଏହି ବିଧାୟକ ଦଳ ଆଜି ସେ ଯଦୁପୁର ଅଞ୍ଚଳ ଗସ୍ତ କରିବେ। ପରୀର ଯେଉଁ ପରିବାର ଲୋକ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଭେଟିବେ, ସ୍ଥିତି ପରଖିବେ ଏବଂ ଘଟଣାସ୍ଥଳକୁ ମଧ୍ୟ ପରିଦର୍ଶନ କରିବେ, ଏବଂ ସେଠାକାର ସ୍ଥିତି ପୂରାପୂରି ଭାବରେ ପରଖିକି ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଯେମିତି ନ୍ୟାୟ ମିଳିବା କଥା ପରୀକୁ ତାକୁ ମଧ୍ୟ ସେମାନେ ସେଠି ଦାବି କରିବେ, ସେଥିରେ ମଧ୍ୟ ଯେଉଁ ରହିଛି ସ୍ଥିତି ପରଖିବେ। ଏବଂ ତାପରେ ଜାଣିଥିବେ ଆପଣ, ଯେହେତୁ ବିଧାନସଭାଠୁ ଆରମ୍ଭ କରିକି ସମଗ୍ର ରାଜ୍ୟରେ ବର୍ତ୍ତମାନ ବିରୋଧର ଲହର ବର୍ତ୍ତମାନ ଜାରି ରହିଛି ଏବଂ ପରୀକୁ କେମିତି ନ୍ୟାୟ ମିଳିବ ତାହା ମଧ୍ୟ ଦାବି ହୋଇଛି। ବିଜେପି ମଧ୍ୟ ବିଧାନସଭାରେ ମଧ୍ୟ ଦାବି କରିଛି, ଗୋଟିଏ ପଟେ CBI ତଦନ୍ତ କରାଯାଉ ଏବଂ ଅନ୍ୟପଟେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ଯାହା ବିଜେପି ଆଗରୁ ମଧ୍ୟ ଦାବି କରିଛି, ଏବଂ ତାହାକୁ ନେଇକି ମଧ୍ୟ ଆଜି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ବିଧାୟକ ସମସ୍ତେ ଆଜି ଯେଉଁ ରହିଛି ନୟାଗଡ଼ ଯେଉଁ ଯଦୁପୁର ରହିଛି ଯେଉଁଠି ପରୀର ଘର ରହିଛି ସେଠି ମଧ୍ୟ ସେ ଘଟଣାସ୍ଥଳକୁ ଯିବେ, ପରିଦର୍ଶନ କରିବେ। ଆମ ସହିତ ଅଛନ୍ତି ବିଜେପିର ସାରସକଣା ବିଧାୟକ ଡକ୍ଟର ବୁଧାନ ମୁର୍ମୁ ଅଛନ୍ତି, ସେତେବେଳେ ଆମେ ଆଲୋଚନା କରିବା। ସାର୍, ଆଜି ବିଧାୟକ ଦଳ ଯେତେ ଅଛନ୍ତି ବିଧାୟକ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଆଜି ଆପଣ ଯାଉଛନ୍ତି ସେଠି, କ'ଣ ସ୍ଥିତି ଦେଖିବେ, ପରଖିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଦେଖନ୍ତୁ, ଆମେ ତ ଯାହା ଶୁଣିଛୁ ଆଡ଼ଭର୍ଟାଇଜ୍ ମାଧ୍ୟମରେ ବା ଆମର ପେପର୍ ମାଧ୍ୟମରେ ଜାଣିଛୁ, ଆମେ ନିଜେ ଆଜି ସ୍ୱଚକ୍ଷୁରେ ବା ନିଜ କାନରେ ଶୁଣିବାକୁ ଯାଉଛୁ, ଯୋଧପୁରକୁ ଯାଉଛୁ, ନୟାଗଡ଼ ଜିଲ୍ଲାର ଯେଉଁ ପୁରୀର ଗାଁକୁ ବା ଘରକୁ ଆମେ ଯିବୁ, ତାଙ୍କୁ ବାପା ମାଆଙ୍କୁ ଭେଟିବୁ, ତା ସହିତ ତାଙ୍କୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ବା ପଞ୍ଚାୟତ ବା ବ୍ଲକର ଲୋକଙ୍କୁ ଭେଟିବୁ। ଏବଂ କେବଳ ମାତ୍ର ପୁରୀ ନୁହେଁ, ଏଇଟା ଗୋଟେ ଉଦାହରଣ, ଏମିତି ଆମ ପାଖରେ ରିପୋର୍ଟ ଅଛି 5,323 ଛୁଆ ନିଖୋଜ ଅଛନ୍ତି, ତା ଭିତରେ 90% ଲୋକଙ୍କର କିଛି ବା ଛୁଆମାନଙ୍କର କିଛି ଆତାପତା ମିଳୁନି। ଆମେ ଚାହୁଁଛୁ ଏଇ ପୁରୀ ମାଧ୍ୟମରେ ଅଲଗା କୌଣସି ଜାଗାରେ ଛୋଟ ଛୁଆମାନଙ୍କର ଏମିତି ମାନେ ହତ୍ୟା ନ ହଉ ବା ସେମାନେ ଯେଉଁ ନିଖୋଜ ହେଉଛନ୍ତି ସେ ଜିନିଷ ଗୁଡ଼ାକ ନ ହଉ, ଏଇ ଗୋଟେ ଇସ୍ୟୁକୁ ନେଇକି ଆମେ ସମଗ୍ର ରାଜ୍ୟକୁ ବା ରାଜ୍ୟବାସୀଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଏଇ ଘଟଣାର ପୁନରାବୃତ୍ତି ନ ହଉ, ଏଇଟା ଆମେ ଉଦାହରଣ ସ୍ୱରୂପ ନେଉଛୁ। ଏବଂ ଆମର ଦାବି ରହିବ CBIର ତଦନ୍ତ ହଉ, ଏବଂ ଅରୁଣ ସାହୁର ଯେଉଁ ପଦବୀରେ ଅଛନ୍ତି, ଯେଉଁ ମନ୍ତ୍ରୀ ପଦରେ ଅଛନ୍ତି, ସେଠୁ ବହିଷ୍କାର କରିବା ପାଇଁ, ଯାହାଫଳରେ କି ଭବିଷ୍ୟତରେ ତାଙ୍କର ପଦବୀଟା ଚାଲିଗଲେ ଇନକ୍ୱାରି କରିବା ପାଇଁ ସୁବିଧା ହେବ, ନହେଲେ ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ ପଦବୀରେ ରହିବେ ସେତେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ବା କୌଣସି ପଦାଧିକାରୀ ତାଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ। ଦେଖିବା ଏହି ଘଟଣାକୁ ନେଇକି କଂଗ୍ରେସ ମଧ୍ୟ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଗୋଟିଏ ପଟେ ଖେଳୁଛି, SIT କଥା କହୁଛି, ହାଇକୋର୍ଟ କଥା କହୁଛନ୍ତି, ସେପଟେ ବିଭିନ୍ନ ବିଧାୟକ ତାଙ୍କର ଅଲଗା ଅଲଗା କଥା କହୁଛନ୍ତି, କିନ୍ତୁ ବିଜେପି ଗୋଟିଏ କଥାରେ ଅଟଳ, CBI ତଦନ୍ତ ହେଉ ଏବଂ ମନ୍ତ୍ରୀ ମଧ୍ୟ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଅନ୍ୟପଟେ ଦେଖିବେ ସାର୍, ଯେ ଘଟଣା ବର୍ତ୍ତମାନ ସମଗ୍ର ରାଜ୍ୟରେ ଗୋଟିଏ ପ୍ରକାର ବିରୋଧ ଲହର ରହିଛି, ସମସ୍ତେ ପରୀକୁ ନ୍ୟାୟ ଦେବା ପାଇଁ କଥା ମଧ୍ୟ କହୁଛନ୍ତି, ଆପଣମାନେ ଦାବି କରୁଛନ୍ତି, ଆଉ କେମିତି ରଣନୀତି ରହିବା ଆଗକୁ ନେଇକି ଯିବେ ଆପଣ? ଦେଖନ୍ତୁ, ଆମେ ତ ଅଟଳ ଅଛୁ CBI ତଦନ୍ତ ପାଇଁ, ଯଦିଓ କଂଗ୍ରେସ ବାଲା SIT କହୁଛନ୍ତି ବା କ୍ରାଇମବ୍ରାଞ୍ଚ କହୁଛନ୍ତି, SIT ଏବଂ କ୍ରାଇମବ୍ରାଞ୍ଚ ଏମାନେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ ଅଛନ୍ତି, ତେଣୁ ତଦନ୍ତରେ ଟିକିଏ ଅସୁବିଧା ହେବ ବୋଲି ବା ଡିଲେ ହେବ ବୋଲି ଆମେ ଫିଲ୍ କରୁଛୁ, ତେଣୁ CBI ତଦନ୍ତ ହେଉ, CBI ତଦନ୍ତ ହେଲେ ତା'ର ଠିକ୍ କାରଣଟା ଖୋଜି ବାହାର କରିପାରିବେ, ଏବଂ ଭବିଷ୍ୟତରେ ଆମେ ଯେତେ ପର୍ଯ୍ୟନ୍ତ ଏହାର ସଠିକ୍ ତଥ୍ୟ ଗ୍ରହଣ କରିପାରିନାହୁଁ ବା ପୁରୀକୁ ନ୍ୟାୟ ଦେଇପାରିନୁ ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ବଜାୟ ରଖିବୁ। ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିଲେ ସାରସକଣା ବିଧାୟକ ଡକ୍ଟର ବୁଧାନ ମୁର୍ମୁ, ଯାହା ଯେହେତୁ ଆଜି ସେମାନେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଆଜି ନୟାଗଡ଼ ଜିଲ୍ଲା ଯିବେ, ଯଦୁପୁର ଯିବେ, ସେଠି ଯେଉଁ ଘଟଣାସ୍ଥଳ ରହିଛି ସେଠି ମଧ୍ୟ ପରିଦର୍ଶନ କରିବେ, ତା ସହିତ ଯେଉଁ ଘଟଣାର ପୂରାପୂରି ଭାବରେ ସ୍ଥିତି ପରଖିବେ, କ'ଣ ରହିଛି ପ୍ରକୃତ କାରଣ, କାହିଁକି ତାଙ୍କ ପରିବାରକୁ ନ୍ୟାୟ ମଧ୍ୟ ମିଳିପାରୁନାହିଁ, କାହିଁକି ତାଙ୍କ ବାପା ମାଆଙ୍କୁ ଆସିକି ଏଠି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିବାକୁ ପଡ଼ିଲା, କାହିଁକି ତାଙ୍କ କଥା କେହି ପ୍ରଶାସନ ଶୁଣୁନି, କାହିଁକି ସେମାନଙ୍କୁ ନ୍ୟାୟ ମିଳୁନାହିଁ। ଅନ୍ୟପଟେ ଯେଉଁ ବିଜେପିର ଦାବି ରହିଛି ବିଧାନସଭାଠୁ ଆରମ୍ଭ କରିକି ସମଗ୍ର ରାଜ୍ୟରେ କି ଘଟଣାର CBI ତଦନ୍ତ କରାଯାଉ, ଏବଂ ତା ସହିତ ଯେଉଁ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ ସେ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଆଗରୁ ମଧ୍ୟ ଦାବି କରିଆସୁଛନ୍ତି ଏବଂ ତାଙ୍କ ଦାବିରେ ସେମାନେ ଅଟଳ ଅଛନ୍ତି। ଅନ୍ୟପଟେ କଂଗ୍ରେସ ଯେହେତୁ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଗୋଟିଏପଟେ ଆରମ୍ଭ କରିଦେଇଛି, SIT କଥା କହୁଛି, କ୍ରାଇମବ୍ରାଞ୍ଚ କଥା କହୁଛି, ଅନ୍ୟପଟେ ହାଇକୋର୍ଟ କଥା କହୁଛି, ବିଭିନ୍ନ ପ୍ରକାର କଂଗ୍ରେସ ଗୋଟିଏପଟେ ଆମେ କହିପାରିବା ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଖେଳୁଛି ବୋଲି ଯାହା ବିଜେପି ଅଭିଯୋଗ କରୁଛି, କିନ୍ତୁ ବିଜେପିରେ ଯାହା ରହିଛି ଆଜି ବିଧାୟକ ଦଳର ସବୁ ବିଧାୟକ ସବୁ ଯିବେ, ହାଇ ଲେବୁଲ୍ ଟିମ୍ ଆଜି ଏକ ମଧ୍ୟ ସେ ସ୍ଥିତି ପରିଦର୍ଶନ ମଧ୍ୟ କରୁଛନ୍ତି, ଏବଂ ଯାହା ଗୋଟିଏ କଥା ବର୍ତ୍ତମାନ ବିଧାୟକ କହିଲେ କି ଯେହେତୁ ଏଭଳି ଘଟଣା ବାରମ୍ବାର ରାଜ୍ୟରେ ଘଟୁଛି ଏବଂ ଅନେକ ସଂଖ୍ୟା ରହିଛି, ଅନେକ ବାତ୍ୟାରେ ଏମିତିଆ ନାବାଳିକା ମାନେ ନିଖୋଜ ହେଉଛନ୍ତି, ତାଙ୍କର ପତା ବର୍ତ୍ତମାନ ମିଳୁନାହିଁ, ତ ଏଭଳି ପଛରେ କ'ଣ ଗୋଟେ ବଡ଼ ରାକେଟ୍ ଚାଲିଛି କି କିଏ ଏହା ପଛରେ ସବୁଠୁ ବଡ଼ ମୁଖ୍ୟ କାରପଟଦାର କିଏ ଅଛି, ଏସବୁ ଘଟଣା ଯେତେବେଳେ ଏହି ଘଟଣାର ସତ୍ୟସତ୍ୟତା ଯେତେବେଳେ ସାମ୍ନାକୁ ଆସିଯିବ ତାହେଲେ ପୂରାପୂରି ଭାବରେ ଘଟଣାରୁ ପର୍ଦ୍ଦା ଉଠିଯିବ। ସ୍ୱପ୍ନା, ନିଶ୍ଚିତ ଭାବେ ଇମ୍ରାନ, ଆପଣ ଯେଭଳି ସୂଚନା ଦେଉଥିଲେ
नयागढ़ परी अपहरण हत्या मामला दिनकु दिन नुआ नुआ मोड़ नेउची काहेकि ना छोटो पिलाकु अपहरण हत्या एवं तार किडनी एवं आखि चोरी घटना मध्य सामना को आछि तेबे देखिबाकु बाकी रहिला तेबे कुन्नी परी को केबे न्याय मिलुछि एवं जा मंत्री अरुण साहू को इस्तफा मध्य दाबी करा जाउछि काहेकि ना से निज मंत्री पदरे थाई तदंत ठीक भाबे हेई परिबो नाही बोली मध्य विरोधी माने जहा दाबी करुछन्ति मंत्री को इस्तफा पई मध्य दाबी करा जाउछि। धन्यवाद इमरान आपनक समस्त अपडेट पई। बर्तमान अर्गस अपडेट रे समय सरी अधिक खबर पाई आम वेबसाइट विजिट करें अर्गस न्यूज। नमस्कार।